ଆମର କୋଭିଡ଼ର ଭ୍ୟାକ୍ସିନେସନ୍ ପ୍ରୋଗ୍ରାମ ଚାଲୁ ରହିଛି। ବର୍ତ୍ତମାନ ଗତକାଲି ଆମେ 769 କେନ୍ଦ୍ରରେ ଟିକାକରଣ କରିଥିଲୁ, ଯେଉଁଥିରେ କି ଆମେ 1,08,902 ବ୍ୟକ୍ତିଙ୍କୁ ଟିକାକରଣ କଲୁ। ସୋ ଗତକାଲିର ଟିକାକରଣକୁ ମିଶାଇଲା ପରେ ସମ୍ପୂର୍ଣ୍ଣ ରୂପେ ଆମର ଓଡ଼ିଶାରେ ଆମେ 55,50,380 ଡୋଜ୍ ଟିକା ଆମେ ଦେଇସାରିଲୁଣି, ଏବଂ ଟିକାକରଣ କାର୍ଯ୍ୟକ୍ରମ ଆମର ଆଜି ଏବଂ ଆସନ୍ତାକାଲି ଅର୍ଥାତ୍ ଶନିବାର ଏବଂ ରବିବାର ସଟ୍ଡାଉନ୍ ଯୋଗୁଁ ଆମେ ବନ୍ଦ କରିଛୁ। ଏହି 2 ଦିନ ମଧ୍ୟରେ ମଧ୍ୟ ଆମେ ଟିକାକରଣ କେନ୍ଦ୍ର ଗୁଡ଼ାକୁ ଆମେ ସାନିଟାଇଜ୍ କରିବୁ, ଏବଂ ସୋମବାର ଠାରୁ ଶୁକ୍ରବାର ପର୍ଯ୍ୟନ୍ତ ଅନବରତ ଭାବେ ଆମର ଟିକାକରଣ କାର୍ଯ୍ୟକ୍ରମ ଚାଲୁ ରହିବ। ଏବଂ ଆଜି ମଧ୍ୟ ଆମେ ଭାରତ ସରକାରଙ୍କ ତରଫରୁ 1,00,000 ଡୋଜ୍ କୋଭିସିଲ୍ଡ ଟିକା ଆଜି ଆମେ ପାଇବୁ। ଆଜି ପାଇସାରିଲା ପରେ ଅପରାହ୍ନରେ ଆସନ୍ତାକାଲି ଆମେ ଏସବୁ ଟିକା ଆମେ ଡିଷ୍ଟ୍ରିବ୍ୟୁଟ୍ କରିଦେବୁ ସବୁ ଜିଲ୍ଲାକୁ, ଯେମିତିକି ସୋମବାରଠୁ ଆମର ଟିକାକରଣ କାର୍ଯ୍ୟକ୍ରମ ସ୍ୱାଭାବିକ ଭାବେ ଚାଲୁ ରହିବ। ଯେତିକି ଟିକା ଅଛି ସୋମବାର ଦିନ ସବୁ ସେଣ୍ଟର ଟିକାକରଣ ଚାଲିପାରିବ? ଆମର ଯେତିକି କୋଭିସିଲ୍ଡ ଟିକା ବର୍ତ୍ତମାନ 1,00,000 ଡୋଜ୍ ଅଛି ଆଉ ଆସିବ 1,00,000, ଟୋଟାଲ 2,00,000 ଡୋଜ୍ ହେବ। ତେଣୁ ଦିନେ କିମ୍ବା 2 ଦିନରେ ସେ ପର୍ଯ୍ୟାପ୍ତ ହେବ ଆମ ପାଇଁ। ଆଉ କୋଭାକ୍ସିନ୍ ଟିକା ଆମ ପାଖରେ 3.7 ଲାକ୍ସ ଅଛି, ତେଣୁକରି କୋଭାକ୍ସିନ୍ ଟିକାରେ କୌଣସି ଅସୁବିଧା ନାହିଁ, ସିଏ କଣ୍ଟିନ୍ୟୁ ରହିବ। କିନ୍ତୁ କୋଭିସିଲ୍ଡ ଟିକା 2 ଦିନ ଆମ ପାଖକୁ ପଠାଇଦେବେ। 700 କେନ୍ଦ୍ର କହୁଛନ୍ତି, ମାନେ 1,500 କେନ୍ଦ୍ର 700 କେନ୍ଦ୍ର ମାତ୍ର ଚାଲିଛି, ସେତେବେଳେ ବନ୍ଦ ହେଲାଣି, ମାନେ ସେ ଟିକା ହେବ ନା ଆଉ କ'ଣ ଡିସିଜନ୍ ରହୁଛି? ନାଇଁ, ନିଶ୍ଚୟ ଟିକା ନଥିବା ଲାଗି ସେ କେନ୍ଦ୍ର ଗୁଡ଼ାକ ଆମର ବନ୍ଦ ଅଛି। ସମ୍ପୂର୍ଣ୍ଣ ଭାବେ ଚାଲିବା ପାଇଁ ଆହୁରି ଅଧିକା ଟିକା ଆସିଲେ ସବୁ ଯାକ କେନ୍ଦ୍ର ଆମର ଚାଲିପାରିବ। ଶନି ରବିବାରେ ପୁରା ବନ୍ଦ ଥିବ ନା କେବଳ ସହରାଞ୍ଚଳ ବନ୍ଦ କରାଯାଇଛି, ଗ୍ରାମାଞ୍ଚଳରେ? ନା ନା, ସମଗ୍ର ରାଜ୍ୟରେ ଆମର ଶନିବାରକୁ ଆଉ ରବିବାରକୁ ଯେହେତୁ ସଟ୍ଡାଉନ୍ ହେବ, ଲୋକଙ୍କର ଯିବା ଆସିବାରେ ସମସ୍ୟା ହୋଇପାରେ, ତା ସଙ୍ଗେ ସଙ୍ଗେ ଆମେ ବି ଟିକାକରଣ କେନ୍ଦ୍ର ଗୁଡ଼ାକୁ ସାନିଟାଇଜ୍ କରିବାକୁ ପଡ଼ିବ, ଯେହେତୁ କୋଭିଡ଼ ସଂକ୍ରମଣ ବହୁତ ମାତ୍ରାରେ ବୃଦ୍ଧିପ୍ରାପ୍ତ ହୋଇଛି। ତେଣୁ ସେଇ ଦୃଷ୍ଟିରୁ ଆମେ 2 ଦିନକୁ ଆମେ ବନ୍ଦ କରିଛୁ ଆକ୍ରସ୍ ଦି ଷ୍ଟେଟ୍। ନା ନା, ଭ୍ୟାକ୍ସିନେସନ୍ ବାଧାପ୍ରାପ୍ତ ହେବାର ପ୍ରଶ୍ନ ଉଠୁନି, କାହିଁକି ଆମେ ସପ୍ତାହରେ 5 ଦିନ କଣ୍ଟିନ୍ୟୁଅସ୍ ଭ୍ୟାକ୍ସିନେସନ୍ କରିବୁ। ଆମର ବର୍ତ୍ତମାନ 1 ତାରିଖରୁ ତ ଆହୁରି ଆରମ୍ଭ ହେବ, 18 ବର୍ଷରୁ ଅଧିକା ନାଗରିକମାନଙ୍କର ଟିକାକରଣ ହେବ। ତେଣୁ ଟିକାକରଣ କାର୍ଯ୍ୟକ୍ରମ ଯେମିତି ଚାଲିଛି ସେମିତି ଚାଲୁ ରହିବ। କେବଳ ସପ୍ତାହରେ ସଟ୍ଡାଉନ୍ ପିରିୟଡ଼ ଯେଉଁ 2 ଦିନ ଅଛି, ଏଇ ଯେଉଁ ସଂକ୍ରମଣକୁ ଦୃଷ୍ଟିରେ ରଖି ସଟ୍ଡାଉନ୍ କରାହେଇଛି, ସେ 2 ଦିନ କେବଳ ଆମର ବନ୍ଦ ରହିବ। ପଶ୍ଚିମ ଓଡ଼ିଶାର ଯେଉଁ ସ୍ଥିତି ବଢ଼ୁଛି, ଆପଣ 700 କେନ୍ଦ୍ର କହୁଛନ୍ତି ଚାଲିଛି, ସେଇ ଅଧିକ ପଶ୍ଚିମ ଓଡ଼ିଶା ନା ଟୋଟାଲ ହୋଲ୍ ଓଡ଼ିଶା ଆପଣ କହିବେ? ନା, ପୁରା ହୋଲ୍ ମାନେ ଆକ୍ରସ୍ ଦି ଷ୍ଟେଟ୍ ଚାଲିଛି। ଯେଉଁ ପଶ୍ଚିମ ଓଡ଼ିଶା ବି ଆଫେକ୍ଟେଡ୍ ଅଛି, ସେଇ ଜିଲ୍ଲାମାନଙ୍କରେ ବି ଟିକାକରଣ କାର୍ଯ୍ୟକ୍ରମ ଆମର ଚାଲୁ ରହିଛି, ଏବଂ ସେଇଠି ଅଗ୍ରାଧିକାର ଭିତ୍ତିରେ ସେମାନେ ସମସ୍ତଙ୍କୁ ଟିକା ଦେବା ପାଇଁ ଚେଷ୍ଟା କରୁଛନ୍ତି, ଏବଂ ଟିକାକରଣ ଚାଲୁ ରହିଛି। ଅନ୍ୟ ଆଡ଼େ ବନ୍ଦ ରହୁଛନ୍ତି, ପଶ୍ଚିମ ଓଡ଼ିଶାରେ ବନ୍ଦ ରହିବେ, ଆସୁରାନ୍ସ ଦେବି, କାରଣ ଅନ୍ୟ ଆଡ଼େ ଯେଉଁ କହୁଛନ୍ତି ପ୍ରାୟ ବନ୍ଦ ରହିଗଲାଣି, 800 ଭଳି କେନ୍ଦ୍ର ବନ୍ଦ ରହିଲାଣି, ପଶ୍ଚିମ ଓଡ଼ିଶାରେ କହିବା ଅନୁରୋଧ ଭାବେ ଚାଲିବ, ସେଠି ଟୋଟାଲ ବନ୍ଦ ହେବ? ନା ନା, ପଶ୍ଚିମ ଓଡ଼ିଶାର କୌଣସି ଜିଲ୍ଲା ବନ୍ଦ ହେବ ସେମିତି କିଛି ନାହିଁ, ଟିକା ଉପରେ ନିର୍ଭର କରୁଛି, ଯଦି ଟିକା ଅଛି ତାହେଲେ ସେ କେନ୍ଦ୍ର ଆମର ଚାଲିଛି। 1 ତାରିଖ ଯୋଉ ଟିକାକରଣ ହବ ସେଥିରେ ଏସ୍ଓପି ରାଜ୍ୟ ସରକାର ଜାରି କଲେଣି କି ନା କେନ୍ଦ୍ରକୁ ଆଇଲାଣି କି ଏସ୍ଓପି? ନା, କେନ୍ଦ୍ରରୁ ଆମେ ପାଇନୁ, ଆଜି ଭିଡ଼ିଓ କନଫରେନ୍ସିଂ ଅଛି, ହୁଏତ ସେଥିରେ କହିପାରନ୍ତି କିଛି, ବର୍ତ୍ତମାନ ପର୍ଯ୍ୟନ୍ତ ଆସିନେ ଆସିଯିବ।